ଜୟ ଜଗନ୍ନାଥ ମାଲିକେ। ଆପଣ ତ ସମସ୍ତେ ଚାହୁଁଥିଲେ ପରିବର୍ତ୍ତନ ହଉ, ପରିବର୍ତ୍ତନ ହଉ, ପରିବର୍ତ୍ତନ ହଉ। ପରିବର୍ତ୍ତନ ହେଇଗଲା। ଏଥର ଆପଣମାନେ ଖୁସି ତ? ତ ପରିବର୍ତ୍ତନ କ'ଣ କଲେ? ପରିବର୍ତ୍ତନ ଏଇଆ ହେଲା ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହେବ, ଆୟୁଷ୍ମାନ ଯୋଜନା କାର୍ଡ଼ ଲାଗୁ ହେବ। ତ ଯେମିତି ବିମୁଦ୍ରାକରଣ ହେଇଥିଲା, ତାପରେ ପରିବର୍ତ୍ତନ ହେଲା କ'ଣ? ଲକ୍ଷ୍ମୀ ବସର ଷ୍ଟିକର ବାହାରିଲା। କାଲି ସକାଳୁ ମଧ୍ୟ କହିବ ତାହା କଲର୍ ଅଛି, ସେଇଟା ମଧ୍ୟ ବନ୍ଦ କରିଦିଅ। ଯେମିତି 15 ଲକ୍ଷ ଖାତାକୁ ଆସିଲା। ନେକ୍ସଟ, ମୋ ବସ୍ ବନ୍ଦ କର। ତାପରେ କହିବ ଆମ ବସ୍ ଚାଲିବ। ତ ସେଇଟା କେମିତି କ'ଣ କହିଲେ? ଯେଉଁ କଳାଧନ ଫେରିଲା, ବୁଝିପାରିଲେ ତ? ଏଇଆ ହିଁ ହେଲା ପରିବର୍ତ୍ତନ। ଆଉ ସବୁଠୁ ପରିବର୍ତ୍ତନ କ'ଣ ହେଲା ଜାଣିଛନ୍ତି ତ? ମାନେ ଛୋଟିଆ ଗରିବ ଗୁରୁବା ଲୋକ 5 ଟଙ୍କିଆ ଆହାର କେନ୍ଦ୍ରକୁ ଯାଇକି ତାଙ୍କର ଭୋକ ମେଣ୍ଟାଉଥିଲେ, ଶୁଣିବାକୁ ପାଉଛି ସେଇଟା ମଧ୍ୟ ବନ୍ଦ କରିଦେବ। ତ ପରିବର୍ତ୍ତନ ଏଇଆ ହିଁ ହେଲା, ଆଉ ପରିବର୍ତ୍ତନ କିଛି ହିଁ ହେଇନି। କାହିଁକିନା ବିମୁଦ୍ରାକରଣ 7 ବର୍ଷ ପୁରିଗଲା, କଥାଟା ଭାଷଣରେ ହିଁ ରହିଗଲା। ଆପଣମାନେ ଚିନ୍ତା କରନ୍ତୁ, ଆଉ 5 ବର୍ଷ ମଧ୍ୟ ଏମିତି ହିଁ ରହିବ। ପରିବର୍ତ୍ତନ କିଛି ହିଁ ହେଇନି କି ହେବ ହିଁ ନାହିଁ। ଖାଲି କ'ଣ କଲେ? ଯାହା ସୁନାକୁ ପାଇବାକୁ ଯାଇକି ହୀରାଟାକୁ ହରେଇ ଦେଲେ। ଆପଣମାନେ ବୁଝିବା ଲୋକ ନା, ଠିକ୍ ବୁଝିବେ। ଆଉ ଯଦି କିଛି କାହାକୁ ଯଦି ଖରାପ ଲାଗେ ଭିଡ଼ିଓଟା, ତାହେଲେ ସୋ ସରି, କ୍ଷମା କରିଦେବେ। କାହାକୁ ପାଇବାକୁ ଯାଇକି ଆଜି କାହାକୁ ହରେଇ ଦେଲ। ତ 4 ଦିନ ହେଇଛି, ଅପେକ୍ଷା କର 4 ବର୍ଷ, ତ ଆପଣ ଜାଣିପାରିବେ ଯେ କାହାକୁ ପାଇବାକୁ ଯାଇକି କାହାକୁ ଆଜି ଆମେ ହରେଇ ଦେଲେ। ଓଡ଼ିଶାବାସୀ, ଟିକେ ଭଲସେ ଠିକ୍ସେ ମାଇଣ୍ଡକୁ ନିଅ କଥାଟା। ପରିବର୍ତ୍ତନ କ'ଣ ହେଲା? ଚାରିଟା ଦିନ ହେଇନି ଭାଇ, ଆଜି ଆମେ ପସ୍ତେଇ ସାରିଲେଣି। ଆହୁରି 4 ବର୍ଷ ଅଛି, କେମିତି କ'ଣ ହେବ? ଆପଣମାନେ କହିବେ ଯେ କ'ଣ ଅସୁବିଧା? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ବନ୍ଦ ହେଲା, ଆୟୁଷ୍ମାନ ଯୋଜନା ଆସିବ। ତ କ'ଣ ବିମୁଦ୍ରା ଯେମିତି ଆସିଥିଲା, ସେମିତି ମଧ୍ୟ ଆୟୁଷ୍ମାନ ଯୋଜନା କାମ ଦେବ। ତ ଫରକ ଏତିକି। ଆପଣ ଜାଣିଛନ୍ତି ତ, ଯାହାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏମିତିକି ପ୍ରାଇଭେଟ୍ ମେଡ଼ିକାଲରେ ତାଙ୍କ ପାଇଁ ସାତ ସ୍ୱପ୍ନ ଥିଲା ଦେଖିବା ପାଇଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯାଇକି ତା ମା, ଭାଇ, ଭଉଣୀ ସମସ୍ତେ ଭଲ ହେଲା ପରେ ତାଙ୍କର ପୁଅ ନାରା ଦେଉଛି ଜୟ ଶ୍ରୀରାମ। କାହିଁକି ନା ଆହୁରି ଗୋଟିଏ ନାରା କ'ଣ ଥିଲା ନା, ରାମ ମନ୍ଦିର କେହି ମଧ୍ୟ କରିପାରୁନଥିଲେ, ଆମର ମୋଦି କରିଦେଲେ। ଭାଇ, ଯଦି ମୋଦି ରାମ ମନ୍ଦିର ଏତେ ପଇସା ଖର୍ଚ୍ଚ କରି କଲେ, ମୋଦି ସେମିତି କେମିତି ହାରିଗଲେ? ତ ଯାହାର ବାପା, ମା, ଭାଇ, ଭଉଣୀ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଭଲ ହେଇଥିଲ, ତ ଭୁଲିଗଲ, ଆଟଲିଷ୍ଟ ଗୋଟିଏ ଥର ମନେ ପକାଇଲନି ଯେ ଏ କାର୍ଡ଼ଟା କିଏ କରିଥିଲା ଯୋଗୁରୁ ଆଜି ଆମ ପରିବାରର ଗୋଟେ ଲୋକ ଭଲ ହେଇକି ଦାଣ୍ଡରେ ବସିଛି। ତ ଆପଣ ନାରା ଦେଉଛନ୍ତି ଜୟ ଶ୍ରୀରାମ। ଅପେକ୍ଷା କରନ୍ତୁ, ଫଳାଫଳ ନିଶ୍ଚୟ ପାଇବେ ଆପଣ। ଜୟ ଜଗନ୍ନାଥ। ଯଦି କାହାକୁ ଯଦି କଥାଟା ଖରାପ ଲାଗେ, ସେ ସରି, କ୍ଷମା କରିଦେବେ। ତ କାହାକୁ ପାଇବାକୁ ଯାଇକି କାହାକୁ ହରେଇ ଯଦି ଠିକ୍ ସେ ଆପଣ ଅନୁତାପ କରୁଥିବେ ଏବେ 4 ଦିନ ଭିତରେ, ଆହୁରି ଅପେକ୍ଷା କରନ୍ତୁ, 4 ବର୍ଷ ଅଛି।